ପ୍ରଣାଳୀ ଦେଲା ପରେ ଜ୍ଞାନ ଶକ୍ତି କାର୍ଯ୍ୟ କେନ୍ଦ୍ର ଶିଖିଲା ବିଦ୍ୟାଳୟର ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଆମେ ଧ୍ୟାନର ସହିତ ଘରେ ମାନେ ଧ୍ୟାନର ସହିତ କ'ଣ କରିବା, ପାଠ ପଢ଼ିବା ଆଉ କ'ଣ କରିବା। ଆଜି ଆମେ ଚତୁର୍ଥ ଶ୍ରେଣୀର ଓଡ଼ିଆ ନବମ ଚାପ୍ଟରଟି ବିଷୟଟି କ'ଣ କରିବା, ପଢ଼ିବା ଆମ ଭାଷା ଓ ସାହିତ୍ୟ ବହିର କ'ଣ କରିବା ନଅ ନମ୍ବର ବିଷୟ ହେଲା। କ'ଣ ଅଛିରେ ପର କିଏ ସବୁତ ନିଜର, କ'ଣ ଅଛିଲେ ପର କିଏ ସବୁତ ନିଜର ଅଛି ନ ନମ୍ବର ଚାପ୍ଟରରେ। ତାକୁ ଲେଖିଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। କିଏ ଲେଖିଛନ୍ତି ଥିଲେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଲେଖିଛନ୍ତି। ଯୋଉ ଏଠାରେ କ'ଣ ହେଇଛି ତ୍ରିଲୋଚନ ଖୁଣ୍ଟିଆ କ'ଣ ବର୍ଣ୍ଣନା କରୁଛନ୍ତି, ପର କିଏ ସବୁତ ନିଜର ଲେଖିଛନ୍ତି। ପର କିଏ ସବୁତ ନିଜର, ପର କିଏ ପର, ପରର ତାର ବିପରୀତ ଅର୍ଥ ହେଉଛି ନିଜର ହେଲା, ତାର ବିପରୀତ ଅର୍ଥ ହେଉଛି ନିଜର ବୁଝିଲ। ଏ ଦୁନିଆରେ କେହି ପର ନାହାନ୍ତି, ସମସ୍ତେ କ'ଣ କରୁଛନ୍ତି ନିଜର ବୋଲି କୁହାଯାଇଛି। ଠିକ୍ ଅଛି ପିଲାମାନେ, ଆମେ ଏ କବିତାକୁ କ'ଣ କରିବା ଆବୃତ୍ତି କରିବା। ତୁମେମାନେ ମଧ୍ୟ କ'ଣ କରିବ, ଏ କବିତାକୁ ଘରେ ରହି କଣ୍ଠସ୍ଥ କରିବ, ଯାହାଫଳରେ ତୁମର ବହୁତ କାମରେ ଆସିବ। ଠିକ୍ ଅଛି, କିଏ ଲେଖିଛନ୍ତି ପରକୀୟ ସବୁତ ନିଜର, ତ୍ରିଲୋଚନ ଖୁଣ୍ଟିଆ ଲେଖିଛନ୍ତି। ପରକୀୟ ସବୁତ ନିଜର, ଏଇ ପାଣି ଏଇ ପବନ, ଏଇ ସୂର୍ଯ୍ୟ ଏଇ ଜହ୍ନ, ଏଇ ବର୍ଷା ଏଇ ଖରା, ଏଇ ଗଛ ଏଇ ଧରା, କେହି ତ କହେନା ଦିନେ କିଏ ନିଜ କିଏ ପର, ପର କିଏ ସବୁତ ନିଜର ବୁଝିଲ। ପର କିଏ ସବୁତ ନିଜର, ଏଇ ପାଣି ଏ ପବନ, ଏ ସୂର୍ଯ୍ୟ ଏଇ ଜହ୍ନ, ଏଇ ବର୍ଷା ଏଇ ଖରା, ଏଇ ଗଛ ଏଇ ଧରା, କେହି ତ କହେନା ଦିନେ କିଏ ନିଜ କିଏ ପର, ପର କିଏ ସବୁତ ନିଜର ଶୁଣିଲ। ପର କିଏ ସବୁତ ନିଜର, ଏ ପାଣି ଏ ପବନ, ଏଇ ସୂର୍ଯ୍ୟ ଏଇ ଜହ୍ନ, ଏଇ ବର୍ଷା ଏଇ ଖରା, ଏଇ ଗଛ ଏଇ ଧରା, କେହି ତ କହେ ଦିନେ କିଏ ନିଜ କିଏ ପର, ପର କିଏ ସବୁତ ନିଜର, ପର କିଏ ସବୁତ ନିଜର, ଏ ପାଣି ଏ ପବନ, ଏଇ ସୂର୍ଯ୍ୟ ଏଇ ଜହ୍ନ, ଏଇ ବର୍ଷାରେ ଏଇ ଖରା, ଏଇ ଗଛ ଏଇ ଧରା, କେହି ତ କହେନା ଦିନେ କିଏ ନିଜ କିଏ ପର, ପର କିଏ ସବୁତ ନିଜର। ପିଲାମାନେ ଆମେ କ'ଣ କରିବା, ଆମ ଭାଷା ଓ ସାହିତ୍ୟ ବହିର ନବମ ନମ୍ବର ବିଷୟଟି ବାହାର କରିକି ଆମେ କ'ଣ କରିବା, ଆମର ଆଜିର କାଳାଂଶ ଯେଉଁ ଓଡ଼ିଆ ବିଷୟଟି ଅଛି ପର କିଏ ସବୁତ ନିଜର କ'ଣ କରିବା ମନେ ରଖିବା ପାଇଁ ଚେଷ୍ଟା କରିବା। ଆଉ ସମସ୍ତେ ପାଠ ପଢ଼ିବା ଆଗରୁ କ'ଣ କ'ଣ ସବୁ ଦରକାର, ଆମକୁ ବୁକ୍ କପି ପେନ୍ସିଲ ସମସ୍ତ ଦରକାର କି ନାହିଁ, ସବୁ ଜିନିଷ ଦରକାର। ତେଣୁ ଆମେ କ'ଣ କରିବା, ଆମେ ବୁକ୍ କପି ବାହାର କରିକି ଆମେ ଶବ୍ଦାର୍ଥ କିଛି ଲେଖିବା ହେଲା। ସମସ୍ତେ ଶୁଣ, ମୁଁ କବିତାକୁ ଆଉ ଥରେ ପଢ଼ୁଛି ହେଲା। ପର କିଏ ସବୁତ ନିଜର, ଏଇ ପାଣି ଏ ପବନ, ଏଇ ସୂର୍ଯ୍ୟ ଏଇ ଜହ୍ନ, ଏଇ ବର୍ଷା ଏଇ ଖରା, ଏଇ ଗଛ ଏଇ ଧରା, କେହି ତ କହେନା ଦିନେ କିଏ ନିଜ କିଏ ପର, ପର କିଏ ସବୁତ ନିଜର। ଗଛ କରେ ଫଳ ଦାନ, ନଈ କରେ ଜଳ ଦାନ, ଗାଈ କରେ କ୍ଷୀର ଦାନ, ଚାଷୀ କରେ ଶ୍ରମ ଦାନ, ମହୁ ମାଛି ମହୁ ଦାନ, କ୍ଷେତ ଦିଏ ଶସ୍ୟ ବର୍ଣ୍ଣ, ଫୁଲ ଦିଅ ଏଇ ମହକ, ସୂରୁଜ ଦିଏ ଆଲୋକ, ବାୟୁ ଦିଏ ଅମ୍ଳଜାନ, ତା ଲାଗିବ ଯେ ଜୀବନ, ନୁହେଁ କିଏ ବଡ଼ ସାନ, ସବୁ ଅଟଇ ସମାନ। ଯେତେବେଳେ ଏ ପୃଥିବୀ ସର୍ଜନା ହେଇଛି ସେ ସମୟରେ ଭଗବାନ କ'ଣ କରୁଛନ୍ତି,
ଭଗବାନ ସବୁ ଦିଗକୁ ଅନୁଧ୍ୟାନ କରିକି ଏଇ ପୃଥିବୀରେ କ'ଣ ସବୁ ଦରକାର ସେ ସବୁ ଜିନିଷ ଆମକୁ ପଠାଇବା ଆଗରୁ ସବୁ ଜିନିଷ ତିଆରି କରିକି ଏ ପାଖରେ ରଖିଛନ୍ତି। ତାପରେ ଆମକୁ କ'ଣ କରିଛନ୍ତି, ଏ ଧରାପୃଷ୍ଠକୁ ଏ ପୃଥିବୀକୁ ପ୍ରେରିତ କରିଛନ୍ତି ବା ପଠାଇଛନ୍ତି। ବୁଝିପାରିଲୁ ପିଲାମାନେ? ତ କିଛି ଜିନିଷ ହେଲେ ଏ ପୃଥିବୀରେ ଏ ଧରାଧାମରେ କିଛି ଜିନିଷର ଅଭାବ ନାହିଁ। ସୂର୍ଯ୍ୟ, ଜହ୍ନ, ଖରା, ବର୍ଷା, ଗଛ, ନଦୀ, ନାଳମାନେ କେବେ କାହାରିକୁ କ'ଣ କରନ୍ତି ନାହିଁ, ପର କରନ୍ତି ନାହିଁ। ତେଣୁ ଭଗବାନଙ୍କ ସୃଷ୍ଟିରେ କ'ଣ ଅଛି, ଏଇ ଧରା, ଏଇ ପୃଥିବୀ, ଏଇ ଜହ୍ନ, ଏଇ ଖରା, ଏଇ ବର୍ଷା କ'ଣ କରିଛନ୍ତି, ଏଇ ନଦୀ, ଏଇ ନାଳ, ଏଇ ଆକାଶ ସବୁ ସମସ୍ତେ କ'ଣ କରୁଛନ୍ତି, ସମସ୍ତଙ୍କୁ ନିଜର ବୋଲି ମାନନ୍ତି ଏବଂ ପର ବୋଲି କେବେ ମାନନ୍ତି ନାହିଁ। ସ୍ୱାର୍ଥପର ଭାବନାଟା ତାଙ୍କ ପାଖରେ ନାହିଁ, ନିଃସ୍ୱାର୍ଥ ଭାବରେ ଅନ୍ୟମାନଙ୍କୁ ଦାନ କରିକି ଚାଲିଥାନ୍ତି, କାହାରି ସହ ଭେଦଭାବ ରଖନ୍ତି ନାହିଁ। ସେମାନେ ସମସ୍ତଙ୍କୁ ନିଜର ବୋଲି ମନେ କରନ୍ତି। କିଏ ନିଜର ବୋଲି ମନେ କରିଥିଲେ, ଏଇ ପାଣି, ଏଇ ପବନ, ଆମେ ଯଦି ପାଣି ନ ହୁଅନ୍ତା, ପାଣି ନହେଲେ ଆମେ କ'ଣ କରନ୍ତୁ ନାହିଁ, ବଞ୍ଚନ୍ତୁ ନାହିଁ ଦୁନିଆରେ। ପାଣି ଯଦି ହବ ନାହିଁ, ଆମେ ଏ ପୃଥିବୀ, ଆମେ କ'ଣ ଏ ପୃଥିବୀ ସାରା ଯେତେ ଲୋକ ଅଛନ୍ତି ବୁଝିଲ, କେହି ହେଲେ ବଞ୍ଚିପାରିବେ ନାହିଁ। ତେଣୁ ଆମେ ଏଇ କେତୋଟି ପଦରୁ ଆମେ କ'ଣ କରିବା, ଶବ୍ଦାର୍ଥ ଲେଖିବା। ଶବ୍ଦାର୍ଥ ଲେଖିଲେ ପର, ପରର କ'ଣ କିଲେ, ନିଜର ବିପରୀତ ଅର୍ଥ। ପର କାହାକୁ କହିବା, ଯେ ନିଜର ନୁହଁ। ଗଛ, ଗଛ କହିଲେ ବୃକ୍ଷ, ପାଦପ ହେଲା। ଧରା, ପୃଥିବୀ, ମହି, ବସୁଧା, ବସୁନ୍ଧରା ବୋଲିକି କହନ୍ତି, ବସୁଧା ବୋଲିକି କହନ୍ତି। ଜଳ, ଜଳ ପାଣି ଜୀବନ, କ'ଣ ଜଳ ପାଣି ଜୀବନ। ଗାଈ, ଗାଈକୁ ଗାଧୀ ମଧ୍ୟ କହନ୍ତି, ଗୋମାତା ବୋଲିକି କହନ୍ତି ହେଲା। ମହକ, ମହକ କହିଲେ ବାସ୍ନା, ସୁଗନ୍ଧ ହେଲା, କ'ଣ ସୁଗନ୍ଧ ବୁଝିଲ। ଆଉ ଗୋଟେ କ'ଣ, ସୌରଭ। ସ୍ୱାର୍ଥପର, ଯିଏ ନିଜ ମଙ୍ଗଳ ପାଇଁ କାମ କରେ ହେଲା, ନିଜ ସ୍ୱାର୍ଥ ପାଇଁ ଯିଏ ସବୁବେଳେ ଚେଷ୍ଟା କରେ, ନିଜେ ଭଲ ଖାଇବୁ, ନିଜେ ଭଲ ପିନ୍ଧିବୁ, ନିଜେ ବଡ଼ ଘର ତିଆରି କରିବୁ, ଏ ଜିନିଷ ଯାହା ପାଖରେ ଥାଏ ତାକୁ ସ୍ୱାର୍ଥପର ବୋଲି କୁହାଯାଏ। ମର୍ମ, ମର୍ମ କହିଲେ ତାତ୍ପର୍ଯ୍ୟ, ଗୁହା ରହସ୍ୟ, ସେଇଟାକୁ ମର୍ମ ବୋଲି କୁହାଯାଏ। ସାରଖାର କହିଲେ କ୍ଷତି, କ୍ଷତି ଧ୍ୱଂସ ନାଶ ବୋଲି କୁହାଯାଏ ହେଲା, ବୁଝିଲ। କ୍ଷତି ଧ୍ୱଂସ ନାଶ ବୋଲି ମଧ୍ୟ କୁହାଯାଏ। ତ ପିଲାମାନେ ଆମେ ଏଥିରୁ କେଉଁ, ଯଦି ଶବ୍ଦାର୍ଥ ଜାଣିପାରିବା ନାହିଁ ଆମେ କ'ଣ କରିପାରିବା ନାହିଁ, କିଛି ବୁଝିପାରିବା ନାହିଁ। ତେଣୁ ଏଥିରୁ କୌଣସି ଯେକୌଣସି କ'ଣ କରିପାରିବା, ବିପରୀତ, ଯଦି ଏଇଟାକୁ ପଢ଼ିଥିବା ଆମେ ବିପରୀତ ଶବ୍ଦ ଲେଖିପାରିବା, ସମାନାର୍ଥ ଶବ୍ଦ ଲେଖିପାରିବା, ଆଉ କ'ଣ ବାକ୍ୟ ଗଠନ ମଧ୍ୟ କରିପାରିବା। ଏଥିରେ କ'ଣ ଅଛି, ସବୁ ଜିନିଷ ରହିଛି। ତେଣୁ ଆମେ ଛୋଟ ହେଇଥିଲେ ମଧ୍ୟ ଆମକୁ ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ, କାହିଁକି ଆଗକୁ ଆଗକୁ ଆମେ ଯଦି ପାଠ ପଢ଼ିଯିବା ତାହେଲେ ଏସବୁ ଜିନିଷ ହିଁ ଆସିବ। ତେଣୁ ଏବେଠାରୁ ଆମେ କ'ଣ କରିବା, ଚେଷ୍ଟା କରିବା। ପରିଶ୍ରମ କହିଲେ ଶ୍ରାନ୍ତି ବା ଖଟଣି, କ'ଣ କହିଲେ, ଶ୍ରାନ୍ତି ବା ଖଟଣି, ଏଇଟାକୁ ଆମେ ପରିଶ୍ରମ ବୋଲିକି କହିଥାଉ ବୁଝିଲ। ପରିଶ୍ରମ ନେଇକି ତମେ ଗୋଟିଏ ବାକ୍ୟ ଗଠନ କର ବୋଲିକିରି ଆସିଲା, ତମେ କ'ଣ କରିବ, ଚାଷୀମାନେ ଜମିରେ କ'ଣ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଆରାମରେ ଲେଖିପାରିବ। ଯଦି ଜାଣିନଥିବ ତାହେଲେ ତମେ ଲେଖିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କ'ଣ କରିବ, ଏଇଟାକୁ ଘରେ ରହିକି କ'ଣ କରିବ, ଘରେ ରହିକି ଶିଖିବ, ଘୋଷିବ, ମନେ ରଖିବ ହେଲା। ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ପରକୀ ସବୁ ତ ନିଜର, ଏ ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ସମସ୍ତେ କ'ଣ କରୁଛନ୍ତି, ଅନ୍ୟ ଉପରେ ନିର୍ଭର କରନ୍ତି, ସେଇଟା ସେଇ ଜିନିଷକୁ ଏ ପାଖରେ ଉପସ୍ଥାପନ କରିଛନ୍ତି। ଆଉ କହିଛନ୍ତି ସୂର୍ଯ୍ୟ, ଜହ୍ନ, ଖରା, ବର୍ଷା, ନଦୀ, ନାଳ କ'ଣ ହୋଇଛି, କେବେ କାହାରିକୁ ପର ବୋଲି ଭାବନ୍ତି ନାହିଁ, ନିଃସ୍ୱାର୍ଥପର ଭାବରେ ସେମାନେ କ'ଣ କରନ୍ତି, ଆମ ପାଇଁ।
काम करती कौन अच्छी ले पाते परकिए सब त निजर ए पानी ए पवन ए सूर्य ए जन्म ए वर्षा ए खरा ए गछ ए धरा केही तो कहे ना दिने किए निज किए पर परकिए सब त निजर परकिए सब त निजर ठीक अछि पिलाने शब्दार्थक आम लिखने पाने शब्दार्थक बुझे तुम समस्ते कल कर निज निज कपी लिखे आम क्या निजर बोली मानवा क्या पर बोली मानवा से विषय आम जो त्रिलोचन खुंटी आम कहते से विषय पढ़वा पर किए सब तो निजर यही पानी यही पवन यही सूर्य यही जन्म यही वर्षा यही खरा यही गछ यही धरा कहीं तो कहना दिने किए निज किए पर सब तो निजर बोलिए से कहते मन भितर स्वार्थपर भावनाटा ना देख जिते पूर्व आकाश में सिंदूर पठे सूर्य कौन करती उदयमान हमें से समय कहते कि तू खराब झी तू खराब पु मु आलोक तेज देखेबी ना मु ते अंधार रखिदेवी कहते कि ना कहते कि कहते ना से कौन करती समस्ते पृथ्वी कौन पृथ्वी जिते पशु पक्षी कीट पतंग प्राणी जीव जंतु सब रही समस्त को से कौन करती निजर आलोक प्रदान करती बुझल से परी जन्म मध्य कहे मोर ये पूर्णिमा चांद जो कौन कि बारलाइट परी जो आलोकटा रही मो पाखे से आलोक को क्या देखेबी ना बोल कहे तू बदमाशा तू खराबा तोते मो छाईदेवी ना तोते मोर आलोक देखेबी ना एम कहे कि कहे ना आँ कहे यही वर्षा कौन करती वर्षा कौन कहे मुखे वर्षा बसवि ना जून मस आसला है जून पंद्रह है कौन हुए वर्षा स्टार्ट हो जाए कहे कि ये जमीन वर्षा करी ना से जमी से पिला भल लोक से जमीन करी ये गच भल से गच खराब ये गच फल मीठा से पाखे वर्षा करी से लिंब गच पिता लगे से पाखे वर्षा करी ना बोले कहे ना से मैंने समस्ते कौन करती निज को निज स्वार्थ प्रति न देखी समस्त सेवा करती निस्वार्थ मन भितर से मैंने निस्वार्थपर होकर सेवा करती स्वार्थपर के कहते ना यही गछ यही धरा कहले ये पृथ्वी जोबले आम जन्म नौ कौन कर पृथ्वी जन्म नौ माँ कोल पृथ्वी मुहरे मटी आगे पड़ु से कहे ये पिला भल पा नुह मोर से जन्म हम ना कि मो उपर पड़ब ना कि मो उपर खेल ना मो उपर खेलकूद करना मो उपर छेप पक मो उपर एक करना मो उपर टॉयलेट करना कि लैट्रिन करना मो उपर से कौन कर गाड़ी चलेब ना एमती कहे केवे कहे ना से सहनशीला माँ से सहनशीला धरित्री केवे कहे ना जे मो पा समस्त मो बोली भावे निस्वार्थ पर भाव से कौन रहे पड़ी रही थाए आउे समस्ते आम दला चकटा माड़ी कुंडी सब जहाँ करें करमको मना कैना ताखे निस्वार्थ भावना पूरी रही आम समस्ते तार निजर लोक है यही गच आम कहे अम्लजात देवी तू बदमाश पा तो दुष्ट झील बोल कहे कहे ना से समस्त अम्लजान देखिए कौन करे निजक धैर्य धरिकी खरा बर्षा शीत काकर से कौन करे आमको विभिन्न प्रकार गछ आमको फल दान करथाय काठ दान करथाय अम्लजान दान करथाय जहाँ फल आज ए मनुष्य समाज बंची रही पृथ्वी जीव समाज बंची रही बुझिपाल नई करे जलदान कौन करें सब तो निजर किए पर नुहति किए निज किए पर किए सब तो निजर से समस्ते
କ'ଣ କରନ୍ତି, ସୂର୍ଯ୍ୟ, ଜହ୍ନ, ବର୍ଷା, ଗଛ, ଧରା ଆଉ କ'ଣ ସମସ୍ତେ କ'ଣ ନିଜ ଉପରେ ନିଃସ୍ୱାର୍ଥପର ଭାବନା ରଖିକି ସମସ୍ତେ କାମ କରିଥାନ୍ତି। ଗଛ ମଧ୍ୟ ନିଃସ୍ୱାର୍ଥପର ଭାବନା ରଖିକି ଆମ ପାଇଁ ଦୈନନ୍ଦିନ ଜୀବନରେ ଆମର କାର୍ଯ୍ୟରେ ଆସିଥାଏ। ତା ଫଳ ମୂଳ, ତାର ପତ୍ର, ତାର ଚେର ସବୁ କ'ଣ ସବୁ କାମରେ ଆସିଥାଏ। ସେହିପରି ନଈ ମଧ୍ୟ କ'ଣ କରିଥାଏ, ବାଟୋଇର ଶୋଷ ମେଣ୍ଟେଇବା ପାଇଁ ହେଲା ଜଳଦାନ କରିଥାଏ। ନଈ ସବୁବେଳେ କ'ଣ କରେ, ପରୋପକାର କରିଥାଏ। ପରୋପକାର କରିବା ତାର ଧର୍ମ ବୋଲିକି ସେ ଭାବିନିଏ, ଆଉ ସବୁବେଳେ ସମସ୍ତଙ୍କର ପରୋପକାରରେ ତାଙ୍କର ତା ଜୀବନଟା ବିତେଇଥାଏ। ଗାଈ, ଗାଈକୁ କ'ଣ କରୁଛୁ, ଆମେ ମାରୁଛୁ, ପିଟୁଛୁ, ଖାଇବାକୁ ଦେଉନୁ, ତଥାପି କହୁଛି ନାଇଁ ନାଇଁ ମୁଁ ତତେ କ୍ଷୀର ଦେବି ନାହିଁ ବୋଲିକି କହୁଛି, କହୁନାହିଁ, ବୁଝିଲ, କହୁନାହିଁ। ଯେତେବେଳେ ଗାଈ ଗୋଟିଏ ଭଲ କ୍ଷୀର ଦେଉଛି, ତାକୁ ଖାଇବା ପିଇବା ସବୁ ଦେଉଛୁ ହେଲା, ହଁ କି ନାହିଁ, ଖାଇବା ପିଇବା ସବୁ ଦେଉଛୁ। ଯେତେବେଳେ ଗାଈଟା କ'ଣ ହେଇଯିବ, ବୁଢ଼ା ବୁଢ଼ୀ ହେଇଯିବ, ସେଇ ସମୟରେ ଆମେ ତାକୁ କ'ଣ କରୁଛୁ, ବିକ୍ରି ମଧ୍ୟ କରିଦେଉଛୁ, ଅନ୍ୟ ହାତରେ ଦେଇଦେଉଛୁ। ଯାହାଫଳରେ ଆଜି ଗୋମାତା ଯାଇକି କଷେଇଖାନାରେ ମାଂସ ତିଆରି ହେଇଯାଉଛି, ମଣିଷକୁ ବି ସେଇଟା ଅଣ୍ଟୁ ନାହିଁ। ନିଜର ଶେଷ ମୁହୂର୍ତ୍ତରେ ସେ ନିଜ ଜୀବନକୁ ବି କ'ଣ କରୁଛି, କଷେଇଖାନାରେ କାଟିକିରି ଦାନ କରିଦେଉଛି। ଏମିତି ଆମକୁ ସବୁ ଦାନ ସବୁବେଳେ ସେ ଦାନ କରିଥାଏ। କ୍ଷୀର ଦାନ କରିବା ଆରମ୍ଭ କରିକରି ଲାଷ୍ଟ ଶେଷ ପର୍ଯ୍ୟନ୍ତ ସେ ଆମର ଆମକୁ କ'ଣ କରି ପରୋପକାର କରିଥାଏ ସବୁବେଳେ। ଚାଷୀଙ୍କର ଶ୍ରମଦାନ, ଆମର ଭାରତ ହେଉଛି କୃଷି ପ୍ରଧାନ ଦେଶ। ଚାଷୀ କ'ଣ କରେ, ଯେତେବେଳେ ଏଇ ଗ୍ରୀଷ୍ମ ଋତୁଟା କ'ଣ ହେବ, ଚାଳିଯିବ, ଥରାପୃଷ୍ଠରେ ବର୍ଷା ଋତୁ ଆଗମନ କରିବ, ସେହି ସମୟରେ ଚାଷୀଙ୍କର ମନରେ ଆନନ୍ଦର ପୁଲକ ଜାଗି ଉଠେ, ଆନନ୍ଦରେ ଭରିଯାଏ। କାହିଁକି ବର୍ଷା ହେବ, ସେ କ'ଣ କରିବ, କ୍ଷେତରେ ସୁନା ଫଳେଇବ, ପରିଶ୍ରମ କରିଥାଏ, ମାଟି ହାଣିଥାଏ, ଯାଇକି ମାଟି ସାଙ୍ଗରେ ମାଟି ହେଇକି ସମସ୍ତଙ୍କୁ ଅନ୍ନଦାନ କରିଥାଏ, ବୁଝିଲ। ସିଏ କ'ଣ କ'ଣ କରେ, ଆମକୁ ପରିଶ୍ରମ କରିକି ଖଟି ଖଟିକି ହେଲା ସେ କ'ଣ କରିକି ଆମକୁ ଖାଇବାକୁ ଯୋଗାଇ ଦେଇଥାଏ। ମହୁମାଛି ସେହିପରି, ମହୁମାଛି କ'ଣ କରେ, ଏଇ ଫୁଲରୁ ସେଇ ଫୁଲରୁ ସେଇ ଫୁଲରୁ କେତେ ପରିଶ୍ରମ କରେ, ସିଏ ସବୁ ଫୁଲରୁ ସେ କ'ଣ କରେ, ରସ ସଂଗ୍ରହ କରେ, ଶେଷରେ ସେଇ ଫେଡ଼ାଟାକୁ କ'ଣ କରିବ, ସେ ଛାଡ଼ି ଦେଇକି କିଛି ଖାଏ, ପୁଣି ଛାଡ଼ି ଦେଇକି ଚାଲିଯାଏ। ନହେଲେ ଆମେ ବଦମାସୀ ଲୋକମାନେ, ମଣିଷ ଜାତି ବଦମାସ, ହଁ କି ନାହିଁ, ଯାଇକି ନିଆଁ ଜଲେଇକିରି କ'ଣ କରିଦେବୁ, ମହୁମାଛି ପୋଡ଼ିଦେବୁ, ଆଉ ତା ସବୁ ରସକୁ ଯେଉଁ ପରିଶ୍ରମ କରିକି ସାଇତି ରଖିଛି ରସ, ସେ ରସକୁ ଆମେ ଟାଣି ଆଣିବ ଖାଇବୁ, ହଁ କି ନାହିଁ। କ୍ଷେତ ଦିଏ ଶସ୍ୟ ଅନ୍ନ, କ୍ଷେତ କ'ଣ କରେ, ଆମକୁ ଶସ୍ୟ ଅନ୍ନ ଦାନ କରେ, କ'ଣ କରେ, ବିଭିନ୍ନ ଧାନ ଦେଇଥାଏ, କ'ଣ ମୁଗ ଦେଇଥାଏ, ବିରି ଦେଇଥାଏ, କୋଳଥ ଦେଇଥାଏ, ମାଣ୍ଡିଆ ଦେଇଥାଏ, ଜ ଦେଇଥାଏ, ଏସବୁ ଜିନିଷ କ'ଣ କରିଥାଏ, ଆମକୁ କ୍ଷେତ ମଧ୍ୟ ଦେଇଥାଏ। ଫୁଲ ଦିଏ ମହକ, ସୂର୍ଯ୍ୟ ଦିଏ ଆଲୋକ, ଆମେ ତ ଜାଣିଛୁ ଫୁଲ କ'ଣ କରେ, ଛୋଟିଆ ଫୁଲଟିଏ ମଲ୍ଲି ଫୁଲ, ଜସ୍ମିନ୍ ଫୁଲ ଯାହାକୁ କହୁଛ, କ'ଣ କି ମଲ୍ଲି ଫୁଲ, ମଲ୍ଲି ଫୁଲ ବଣରେ ଫୁଟିଥିଲେ ମଧ୍ୟ ତାର ମୁହଁରେ ଚାରିଦିଗକୁ କ'ଣ କରେ, ମହକାଇ ଦେଇଥାଏ, କ'ଣ କରିଲେ ମହକାଇ ଦେଇଥାଏ, ବୁଝିଲ। ଆମେ କ'ଣ କରିବା, ଏପରି ଭାବରେ ଯେତେ ଆମକୁ କ'ଣ କରୁଛନ୍ତି, ନିଃସ୍ୱାର୍ଥପର ଭାବନା ରଖିକି ଆମକୁ କ'ଣ କରନ୍ତି, ନିଜର ବୋଲି ମନେ କରନ୍ତି, ବୁଝିଲ। ଠିକ ଅଛି, ଆଉ ଥରେ ମୁଁ କହିଦେଉଛି, ସବୁ ତ ନିଜର, ଏଇ ପାଣି ଏ ପବନ, ଏଇ ସୂର୍ଯ୍ୟ ଏଇ ଜହ୍ନ, ଏଇ ବର୍ଷା ଏଇ ଖରା, ଏଇ ଗଛ ଏଇ ଧରା, କେହି ତ କହେ ନା ଦିନେ,
किए निज किए पर सबुत निजर सबुत निजर गाई कर क्षीर दान चाषी कर समान मुझी महुदान खेत दिए शस्यन फूल दिए महक सूरज दिए आलोक खेत फूल दिए महक सूरज दिए आलोक वायु दिए अम्लजान ता लागि बंचे जीवन नुहे किए बड़ सान सब अटई समान এই পানি এই পবন পর কিয়ে সবুত নিজর এই পানি এ পবন এই সূর্য এই জন্ম বুঝিল আমি বাইরে আমি কণ দিয়ে অম্ল যান যা তা লাগি আমি বঞ্চুছু আজি অম্ল যান নহলে বঞ্চি পারিবা তুমি কণ কর মুহকু টিকে বন্ধ করি রখিদেব নাকু আটি বন্ধ করে রখ কে মিনিট রহিপার আমি রহিপার না আমি বড় শরীরের কণ অায়ু যদি যা আসবা করব না তাহলে জীবন বঞ্চিপার না বুঝল আমি কাহি পাড়ি যদি যেত গাধু পাড়ি কম করবু বলে গাধু সেই সময় কণ আমি বুড়ি রহিপার না কাহি আমি অম্লজান দরকার বায়ু দরকার সেগি বায়ু কণ দিয়ে অম্লজান দিয়ে তা লাগি তো আমার প্রাণ কণ করেছি বঞ্চি রয়েছি এখানে কিছু স্বার্থপর কণ লোকর মধ্যে কণ রয়েছে ভাবনাটা মধ্যে আমার ত্রিলোচন খুঁটিয়া উপস্থাপনা করেছেন ঠিক আছে আমি কণ করিবা এবে পুনি থার্ড নম্বর পদক যা দেখো সমস্তে গ্রুপকু কেহি কহে না দিনে কিয়ে নিজ কিয়ে পর পর কিয়ে সবুত নিজর কেহি তো কহে না দিনে কিয়ে নিজ কিয়ে পর পর কিয়ে সবুত নিজর কিয়ে কহিলে আমাকে পর না কেহি খেলে বি জগতের পর না সব নিজর সব আমার বলি কিয়ে কহতি সূর্য কহতি জন্ম কহতি বর্ষা কহতি গছ কহতি আন কণ নই বি কহ নই বি কহে গাই বি কহে কণ কি চষা মধ্যে কহে মুহুমাছি কহে আন করে সূর্য মধ্যে যাকে সূর্য বলি কহিলি হ্যাঁ তার আমি সূর্যর তার পদ্য রূপকে যদি যা সূর্য হব হ্যাঁ তো বায়ু মধ্যে কহে আমাকে ফুল মধ্যে কহে সবু আমার নিজের বলিকি মানে সবু মত পোষণ করতে বা কহতি কে কহে না দিনে কিয়ে নিজ কিয়ে পর পর কিয়ে সবু তো নিজর আমি কিয়া স্বার্থ পর ভাব পর আপনার জাতি নীতি ধর্ম কর্ম কে বুঝে না তার মর্ম কাহি এ টণা টণি হেউছন্তি হণা হণি বুঝল আমি কিয়ে স্বার্থ পর কেহি তো কহে না দিনে কিয়ে নিজ কিয়ে পর পর কিয়ে সবু তো নিজর আমি কিয়া স্বার্থ পর কিয়া কহিলে কণ কলে কাহিঁকি কণ দেখ কাহিঁকি কাহি কহিলে কিয়া কিয়া বলে কাহি ভাবু পর আপনার আমি কণ কবু পর আপনার কহেছি পর নিজর পর আপনার হ্যাঁ পর নিজর পর পর নিজর পর আপনার বলিকি কহতি হ্যাঁ তো আমি মানব গোষ্ঠী কণ করছু আমার ভিতরে কণ রাখিছু
ସ୍ୱାର୍ଥପର ଲୋକ ନିଜ ସ୍ୱାର୍ଥ ପାଇଁ ସମଗ୍ର ଦୁନିଆକୁ କ'ଣ କରନ୍ତି ଛାରଖାର କରିଦିଅନ୍ତି ବା ନିଜ ସ୍ୱାର୍ଥକୁ କ'ଣ କରନ୍ତି ଏଠାରେ ସ୍ୱାର୍ଥପର ଲୋକମାନେ ଜାତି ଧର୍ମ ନୀତି କର୍ମକୁ ଧରି ନିଜ ନିଜ ଭିତରେ ଟଣାଟଣି ହୁଅନ୍ତି ଆଉ କ'ଣ କରନ୍ତି ନିଜ ନିଜ ଭିତରେ ହଣାହଣି ମଧ୍ୟ ନିଅନ୍ତି କିନ୍ତୁ ଏହି ତାର ମର୍ମ ଏ ପାଖରେ କ'ଣ କରୁଛି ବୁଝି ପାରନ୍ତି ନାହିଁ ଆମେ କ'ଣ କରୁଛୁ ଆମେ ସ୍ୱାର୍ଥପର ଆମମାନଙ୍କ ଭିତରେ ନିଃସ୍ୱାର୍ଥ ଭାବନାଟା ନାହିଁ ଆମେ ନିଜର ଭାବନା ପ୍ରତି ନିଜର ସ୍ୱାର୍ଥ ପ୍ରତି ସବୁବେଳେ ମଣିଷ ସମାଜ କ'ଣ କରେ ନିଜର ସ୍ୱାର୍ଥ ପ୍ରତି ସବୁବେଳେ କାମନା କରିଥାଏ ଆମେ କେମିତି ଭଲ ଖାଇବା ଆମେ କେମିତି ଭଲ ପିନ୍ଧିବା ଆମେ କେମିତି ଭଲ ବିଲ୍ଡିଂ ତିଆରି କରିବା ଆମେ କେମିତି ଭଲ କାର୍ ମେଣ୍ଟେନାନ୍ସ କରିବା ଏଇସବୁ ଜିନିଷଟା ଆମ ମଣିଷ ସମାଜରେ ହିଁ ରହିଛି ଆମେ ସବୁ କ'ଣ ହେଉଛୁ ସ୍ୱାର୍ଥପର ମଣିଷମାନେ ଆମେ ନିଃସ୍ୱାର୍ଥପର ଭାବନାଟା ଆମ ପାଖରେ ନାହିଁ ଏ ପାଖରେ କୁହାହେଇଛି ଆମେ କିଆ ସ୍ୱାର୍ଥପର ଭାବୁପର ଆପଣାର ଆମେ ଆମେ କିଆ ସ୍ୱାର୍ଥପର ଭାବୁପର ଆପଣାର ଜାତି ନୀତି ଧର୍ମ କର୍ମ କେ ବୁଝେ ନା ତାର ମର୍ମ କହିଲେ ଲେଖିଛି କିନେ ମର୍ମ ମର୍ମ କହିଲେ ତାତ୍ପର୍ଯ୍ୟ ଗୁଣ ରହସ୍ୟ ଗୁଣ ରହସ୍ୟ କଥା କେ ବୁଝିପାରନ୍ତି ନାହିଁ କାହିଁକି ଟଣାଟଣି ହେଉଛନ୍ତି ହଣାହଣି ଏଇ ପାଖରେ ପରକୀୟ ଶବ୍ଦ ନିଜର ଯୋଉ ଆଜି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଆମକୁ କ'ଣ କରିଛନ୍ତି ବୁଝାଇଛନ୍ତି କି ଲେଖିଛନ୍ତି କି ଏଠାରେ ସ୍ୱାର୍ଥପର ଲୋକମାନେ କ'ଣ କରନ୍ତି ଜାତି ଧର୍ମ ନୀତି କର୍ମକୁ ଧରି ନିଜ ନିଜ ଭିତରେ ଟଣାଟଣି ହୋଇଥାନ୍ତି ନିଜ ନିଜ ଭିତରେ ହଣାହଣି ମଧ୍ୟ ହୋଇଥାନ୍ତି କିନ୍ତୁ କେହି ତାର ମର୍ମ ବୁଝି ପାରିନଥାନ୍ତି ବୋଲିକି କହିଛନ୍ତି ଠିକ୍ ଅଛି ପିଲାମାନେ ଆମେ କ'ଣ କରୁଛୁ ଆମେ ଥାର୍ଡ଼ ନମ୍ବର ପଦକୁ ଗଲୁ ଏବେ ପୁଣି ଫୋର୍ ନମ୍ବର ପଦକୁ ଆସିବା ବା ଚତୁର୍ଥ ପଦକୁ ଆସିବା ଠିକ୍ ଅଛି ଏବେ କ'ଣ କରିବା ଫୋର୍ ନମ୍ବର ପଦ ଥାଇ କିଛି ସ୍ୱାର୍ଥପର କରୁଛନ୍ତି ଛାରଖାର ଆହାଇ ଧରା କି ସୁନ୍ଦର ଭଲ ଗୁଣ ମଣିଷର ଭାବିଲେ ସବୁ ନିଜର ନ ଭାବିଲେ ସବୁ ପର ଭାବିଲେ ସବୁ ନିଜର ନ ଭାବିଲେ ସବୁ ପର କର କିଏ ସବୁ ତ ନିଜର ବୁଝିପାରିଲେ ପିଲାମାନେ ଆମେ ଚତୁର୍ଥ ପଦଟି ଦେଖିବା ଥାଇ କିଛି ସ୍ୱାର୍ଥପର କରୁଛନ୍ତି ଛାର ଖାର ଥାଇ କିଛି ସ୍ୱାର୍ଥପର କରୁଛନ୍ତି ଛାର ଖାର ଆହାଇ ଧରା କି ସୁନ୍ଦର ଭଲ ଗୁଣ ମଣିଷର ଭାବିଲେ ସବୁ ନିଜର ନ ଭାବିଲେ ସବୁ ପର ପର କିଏ ସବୁ ତ ନିଜର ଏଠାରେ କିଛି ସ୍ୱାର୍ଥପର ଲୋକ ନିଃସ୍ୱାର୍ଥ ପାଇଁ ସମଗ୍ର ଦୁନିଆକୁ ଛାରଖାର କରିଦେଇଛି ହଣାହଣି ମରାମରି କରୁଛନ୍ତି ଯଦି ଏପରି ସ୍ୱାର୍ଥପର ଲୋକ ନଥାନ୍ତେ ତେବେ ଏହି ଧରା ସୁନ୍ଦରମୟ ହୋଇଯାଆନ୍ତା ସମସ୍ତେ ଯଦି ଭଲ ଗୁଣର ମଣିଷ ହୋଇଥାନ୍ତେ ତେବେ ଏହା ସମ୍ଭବ ହୋଇଥାନ୍ତା ଠିକ୍ ଅଛି ଆମେ କ'ଣ କରୁଛୁ କାହିଁକି ଟଣାଟଣି ହେଉଛନ୍ତି ହଣାହଣି ଥାଇନି କିଛି ସ୍ୱାର୍ଥ ପାଇଁ କରୁଛନ୍ତି ଛାରଖାର ଦେଖ ଆମେ ଛୋଟ ଛୋଟ କ'ଣ ହେଉଛୁ ଛୋଟ ଛୁଆମାନେ ଚତୁର୍ଥ ଶ୍ରେଣୀର ବାଳକ ବାଳିକା ତେଣୁ ଏ ଗୃହ ରହସ୍ୟଟା ଆମେ ସେତିକି ଜାଣିପାରିବା ନାହିଁ ଯେତେବେଳେ ଆମର ବୟସ ଠିକ୍ ବୟସରେ ଆମେ ଉପନୀତ ହେବା ସେହି ସମୟରେ ଆମେ ଏ କଥାଟା ବୁଝିପାରିବା କିନ୍ତୁ ଏବେ ଠିକ୍ ବୁଝିବା ପାଇଁ ଚେଷ୍ଟା କରିବା ହେଲା ତ ଆମ ଆମ ଭିତରେ ଭାଇ ଭଉଣୀ ଭିତରେ କଳିକଜିଆ ହେଉଛି କି ନାହିଁ ହେଉଛି ଏ କହୁଛି ମୋର ପେନ୍ ସେ କହୁଛି ମୋର ପେନ୍ ହଁ କି ନାହିଁ ଏ କହୁଛି ମୋର ବୋ ସେ କହୁଛି ମୋର କପି ଏମିତି ମାଡ ଲାଗୁଛୁ ହଁ କି ନାହିଁ ଆମେ ସମସ୍ତେ କ'ଣ କରୁଛୁ ମୋଡ଼ା ମୋରା ପିଟା ହେଉଛୁ କି ନାହିଁ ସେଇଟାକୁ କୁହାଯାଇଛି ପାଖରେ ଟଣାଟଣି ଆଉ ହଣାହଣି ବୁଝିଲ କେମିତି ହଣାହଣି ହେଲେ
जिते बड़े भाई माने चारि भाई पांच भाई अच्छा से मैं कौन कर जमीपाई भाई भाई को कौन कर मार एटा मो जमी एति मुबी एति तू नेबू एमती कहीकि भितर कौन हो टा मटर चली कटा चली किंतु से स्वार्थपर मनीष मैंने कौन कर दुनिया को स्वार्थ निज स्वार्थपाई समग्र दुनिया को कौन कर ध्वंस कर दे बुझिपाल समस्त दुनिया को ध्वंस कर दे छारखार कर लिखिदेगी छारखार शब्दार्थ छारखार अर्थ ध्वंस होगा क्षति होगा नाश हो जाटा बुझल तो यही स्वार्थपर मनीष मैंने कौन कर समग्र दुनिया को निज स्वार्थपाई कौन कर छारखार कर विनाश कर दूसरी है हणाहणि मरामरी करा कौन करी एपरी स्वार्थपर लोक न था तेज यही धरा ये पृथ्वी कौन हाँ सुंदर दिशंता समस्त यही धरा सुंदर मय हो जाता आँ समे जदि भल भल अधिकारी हे यरा कौन हाँ भल हो जा सुंदर हो जा सुंदरमय हो जाता जदि भल गुण मनीष था संभव होता बुझिपाल समस्ते आम कौन पर किए सबूत निजर आम समस्त जदि पर न भाविक समस्त निजर बोली भाव यही पृथ्वीटा कौन हो सुंदरमय बहुत सुंदर देखा जीवो। ठीक अच्छे पिला मैंने आम पुणि थे यही कविता को आवृत्ति करवा बुझल फास्ट रु देख परके शब्द निजर परके शब्द निजर परके शब्द निजर ए पानी ए पवन ए सूर्य ए जन्म ए वर्षा ए खरा ए गछ ए धरा केही तो कहे ना दिने किए निज किए कहे ना दिने किए निज किए पर किए सबूत निजर पर किए सबूत निजर गछ करे फल दान नई करे जल दान गाई करे क्षीर दान चाषी करे श्रम दान मछी महु दान खेत दिए शस्य फूल दिए महक सूरज दिए आलोक वायु दिए अम्लजान लगे जीवन नुहे किए बड़ सान सब अटई समान नुहे किए बड़ सान सब अटई समान कही तो कहे ना दिने किए निज किए पर किए सबूत निजर कही तो कहे ना दिने पर किए किए निज किए पर किए सबूत निजर पर किए सबूत निजर आम किया स्वार्थ पर भाव पर आपणार आम किया स्वार्थ पर भाबु पर आपणार जाति धर्म जाति नीति धर्म कर्म के बुझे ना तार मर्म कहीं ये टणा टणी ये हणाहणी थाई किसी स्वार्थ पर करुछंती छार खार आहा धरा कि सुंदर भल गुण मणीषर भाविले सबु निजर न भाविले सबु पर किए सबूत निजर पर किए सबूत निजर पे आम भितर निस्वार्थपर भावना रखिकी आम कम करवाम निज स्वार्थ प्रति के भावनाटा रखा ना आम छोट समय जदि एपरि भावना रखा ताल निश्चित रूप से आम जगत आमर ना रही पार जमी सूर्य रही जमी बर्षार रही जमी गचर रही गाईर रही चाषी रही
ମହୁମାଛିର ରହିଛି, ଫୁଲର ରହିଛି, ଏସବୁମାନଙ୍କର ନାଁ ରହିଛି କି ନାହିଁ? ସେମାନେ କ'ଣ କରନ୍ତି? ନିଜର ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେମାନେ ତାଙ୍କ ପାଖରେ ନିଃସ୍ୱାର୍ଥପର ଭାବନାଟା ରହିଛି। ତେଣୁ ଆଜି ଇତିହାସର ଲେଖନୀ ମନରେ ଏଇ ସମସ୍ତଙ୍କର ନାଁଟା ରହିଛି। ତେଣୁ ଆମେ କ'ଣ କରିବା ପିଲାମାନେ, ଆମେ ଛୋଟ ସମୟରୁ ହିଁ ଆମ ଭିତରେ ନିଃସ୍ୱାର୍ଥପର ଭାବନାଟା ରଖିକି କାମ କରିବା। ତାହେଲେ ସମସ୍ତେ କ'ଣ କରିବେ, ମନେ ପକେଇବେ, ଯେମିତି ଗୋପବନ୍ଧୁଙ୍କୁ ମାନେ ପକାଉଛନ୍ତି, ଉତ୍କଳର ମଣି ବୋଲି ତାଙ୍କୁ କହନ୍ତି, ବୁଝିପାରିଲ? ସେ କ'ଣ କରିଥିଲେ, ଦରିଦ୍ର ଅନାଥ ଏବଂ ରୋଗୀ ଶୋଷୀ ଭୋକିଲା ଲୋକମାନଙ୍କର ସେ ସେବା କରି ଆସିଥିଲେ। ତାଙ୍କ କମ ବୟସରୁ ତାଙ୍କର ବାପା ମା ପୁତ୍ର ସ୍ତ୍ରୀ ସମସ୍ତଙ୍କୁ ହରେଇକି ଏଇ ସମାଜ ପାଇଁ ନିଜ ପୁରା ପ୍ରାଣ ଦେଇଥିଲେ, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କୁ ମଧ୍ୟ ଆଜି ମନେ ରଖୁଛୁ, କାହିଁକି ଇତିହାସ ମନେ ରଖିଛି ତାଙ୍କୁ? ସେ ସମସ୍ତଙ୍କ ପାଇଁ କାହାରିକୁ ପର ବୋଲି ଭାବି ନାହାନ୍ତି, ସବୁ ତ ନିଜର ବୋଲିକି ଭାବିଥିଲେ ଏବଂ ସମସ୍ତଙ୍କର ସେବା କରିଛନ୍ତି ସେ। ତେଣୁ ତାଙ୍କର ନାଁ ରହିଛି। ପିଲାମାନେ ଆଜି ଏଥିରୁ କ'ଣ ଆମେ ଶିକ୍ଷା ପାଇଲୁ, ଆମେ ମଧ୍ୟ ନିଃସ୍ୱାର୍ଥ ଭାବନା ରଖିକି ଯେମିତି ଗଛ ରଖିଛି, ସୂର୍ଯ୍ୟ ରଖିଛି, ଜହ୍ନ ରଖିଛି, ଆଉ କ'ଣ କରିଛି, ମହୁମାଛି ରଖିଛି, ନିଃସ୍ୱାର୍ଥପର ଭାବନା, ପରିଶ୍ରମ କରିକି ଅନ୍ୟକୁ କ'ଣ କରିବ, ଖାଇବାକୁ ଦେବା, ଅନ୍ୟକୁ ବଞ୍ଚେଇବା ପାଇଁ ଦେବା, ବଞ୍ଚିବା ପାଇଁ ଦେବା ତାକୁ, ଏଇ ଭାବନାଟା ରଖିକି ସେ କ'ଣ କରିଛି, କାମ କରିଛି। ତେଣୁ ଆମେ ମଧ୍ୟ ସେପରି ହେବା ପାଇଁ ଆମକୁ ଏଇ ପାଖରେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଉପଦେଶ ଦେଇଛନ୍ତି, ମାର୍ଗ ଦେଖାଇଛନ୍ତି, ରାସ୍ତା ଦେଖାଇଛନ୍ତି। ତେଣୁ ଆମେ ମଧ୍ୟ ଛୋଟ ସମୟରେ କ'ଣ ହେବା ପିଲେ, ଆମ ଭିତରେ ନିଃସ୍ୱାର୍ଥପର ଭାବନାଟା ରଖିବା, ସମସ୍ତଙ୍କୁ ସମାନ ବୋଲି ଭାବିବା, ଅହମ୍ମାନ ଭାବଟା ରଖିବା ନାହିଁ, ଆମେ ସବୁ ଜାଣିଛୁ, ଆମେ ସବୁ କରିପାରିବୁ, ଏ ଭାବନାଟା ରଖିବା ନାହିଁ। ସମସ୍ତଙ୍କୁ ଏକତା ରଖିବା ପାଇଁ ନିଜ ମନ ଭିତରେ ବଳ ରଖିବା, ଆଉ କ'ଣ କରିବା, ନିଃସ୍ୱାର୍ଥପର ଭାବନା ରଖିକି କାମ କରିବା, ଏଇ ଜିନିଷଟା ତ୍ରିଲୋଚନ ଖୁଣ୍ଟିଆ ଆମକୁ କହିଛନ୍ତି, ବୁଝିପାରିଲ ସମସ୍ତେ? ତ ଆଜି ଏଇ ଚତୁର୍ଥ କ୍ଲାସ୍ର ଓଡ଼ିଆ 9 ଚାପ୍ଟରଟା 9 ବିଷୟଟି ପରକେ ସବୁତ ନିଜର, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଲେଖିଥିବା ଯେଉଁ ପରକେ ସବୁତ ନିଜର, ସମସ୍ତଙ୍କୁ ନିଜର ମଣିବା କଥାଟି ଆମକୁ ଆମ ଜୀବନରେ କ'ଣ ହେବ, ଫଳପ୍ରଦ ହେବ ବୋଲିକି ଆଶା ରଖୁଛି। ପିଲାମାନେ ଘରେ ରହିକି ସୁସ୍ଥ ରୁହ, ଆଉ ଏ କବିତାକୁ କଣ୍ଠସ୍ଥ କର। ଧନ୍ୟବାଦ।